ହରି ଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା, ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଆଜିର ପଞ୍ଚାଙ୍ଗ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା, ମେଷଠାରୁ ମୀନରାଶି ବ୍ୟକ୍ତି ପର୍ଯ୍ୟନ୍ତ ଆସୁଥିବା ସେପ୍ଟେମ୍ବର ମାସ, ସେପ୍ଟେମ୍ବର 2026 କେଉଁ କେଉଁ ଡେଟ୍ରେ ଆପଣଙ୍କୁ କେଉଁ କେଉଁ ଲାଭ ଦେଖିବାକୁ ମିଳିବ। ଗତକାଲି ମଧ୍ୟ କିଛି ଡେଟ୍ କହିଥିଲି ଏବଂ ଆଜି ମଧ୍ୟ ସ୍ପେଶାଲ କିଛି ଗୋଟିଏ ଗୋଟିଏ ଡେଟ୍ କହିବି, ଯେଉଁ ଡେଟ୍କୁ ଆପଣ ମନେକରି ରଖନ୍ତୁ, ଯେଉଁ ଡେଟ୍ରେ ଆପଣ ନିଶ୍ଚିତ ରୂପେ ଏହି କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ କହୁଅଛି, ସେହି କ୍ଷେତ୍ରରେ କିଛି ଯଦି କାର୍ଯ୍ୟ କରୁଛନ୍ତି, ସେହି କ୍ଷେତ୍ରରେ ଯଦି କିଛି କାମ କରୁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ଲାଭ ଦେଖିବାକୁ ମିଳିବ। ତ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସେପ୍ଟେମ୍ବର ମାସର 4 ତାରିଖ ଆପଣଙ୍କ ପାଇଁ ଧନର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ଧନର କ୍ଷେତ୍ରରେ ଯାହା ବି କିଛି ବାଧା ରହୁଛି, ଏହି ଦିନଠାରୁ ଆପଣଙ୍କର କିଛି ନା କିଛି ସେହି ବିଷୟରେ ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣଙ୍କ ପାଇଁ 7 ସେପ୍ଟେମ୍ବର ଠାରୁ ଦେଖିବେ, ଆପଣ ଚାକିରି କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଚାଲୁଅଛି, ଚାକିରି କ୍ଷେତ୍ରରେ ଯାହା କିଛି ବାଧା ଆସୁଅଛି, ତାହା ସବୁ ଦୂର ହେବ। ଏହି 7 ସେପ୍ଟେମ୍ବର ଠାରୁ ଆପଣ ଶୁଭ ପରିବର୍ତ୍ତନ ଦେଖିବାକୁ ପାଇବେ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 10 ସେପ୍ଟେମ୍ବର, ବିଶେଷ କରି ବ୍ୟବସାୟରେ ଯେଉଁମାନେ ଅଛନ୍ତି, ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ଦିନଠାରୁ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଶୁଭ ପରିବର୍ତ୍ତନ ଆସିବ। ତା ସହିତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 13 ସେପ୍ଟେମ୍ବର, ବିଶେଷ କରି ଆପଣଙ୍କ ପରିବାର ମଧ୍ୟରେ ଯେଉଁ ସବୁ ଯଦି କିଛି ସମସ୍ୟା ଚାଲିଅଛି, ଦେଖିବେ 13 ସେପ୍ଟେମ୍ବର ଠାରୁ ଏହିସବୁ ପରିବାରକୁ ନେଇ ଯାହା ସବୁ ସମସ୍ୟା ରହିଛି, ତାହା ସବୁ ଦୂର ହେବ ଏବଂ ପରିବାରରେ ଖୁସିର ମାହୋଲ ଆସିଯିବ। ଏବଂ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 16 ସେପ୍ଟେମ୍ବର ଠାରୁ ଆପଣ ଦେଖିବେ, ଆପଣଙ୍କର ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ବଢ଼ିବ। କନ୍ୟା ରାଶି ବ୍ୟକ୍ତି, 19 ସେପ୍ଟେମ୍ବର ଠାରୁ ଆପଣଙ୍କ ଜୀବନରେ ଦେଖିବେ, ନୂଆ ଆୟର ରାସ୍ତା ଖୋଲିବ, ନୂଆ କିଛି ବିଦ୍ୟା ଆପଣ ପ୍ରାପ୍ତ କରିବେ। ତୁଳା ରାଶି ବ୍ୟକ୍ତି, 21 ସେପ୍ଟେମ୍ବରକୁ ଆପଣ ମନେ ରଖିଥାନ୍ତୁ। 21 ସେପ୍ଟେମ୍ବର ଠାରୁ ଆପଣଙ୍କର ପ୍ରେମ ଜୀବନରେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସିବ ଏବଂ ତା ସହିତ ବିଶେଷ କରି ଦାମ୍ପତ୍ୟ ଜୀବନରେ ମଧ୍ୟ ଶୁଭ ପରିବର୍ତ୍ତନ ଦେଖିବାକୁ ମିଳିବ। ତା ସହିତ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନେ ରଖିଥାନ୍ତୁ, 17 ସେପ୍ଟେମ୍ବର ଆପଣଙ୍କ ଜୀବନରେ କିଛି ଯଦି ଆପଣ ଦୂର ଯାତ୍ରା କରୁଛନ୍ତି, କିଛି ଯାତ୍ରା କରୁଛନ୍ତି, ସେଥିରୁ ଆପଣଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ଯେଉଁମାନେ ଯାତ୍ରାକୁ ନେଇ କିଛି ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକ ଲାଭ ଦେଖିବାକୁ ମିଳିବ। ତା ସହିତ ଧନୁରାଶି ବ୍ୟକ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ପାଇଁ 11 ସେପ୍ଟେମ୍ବର ଆପଣଙ୍କ ଜୀବନରେ ଦେଖିବେ, ଏହି ଦିନଠାରୁ ଧନର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ମଜବୁତ ହେବାକୁ ଯାଉଛି। ହଠାତ୍ ଧନ ପ୍ରାପ୍ତିର ଯୋଗ ମଧ୍ୟ ବନିପାରେ। ମକର ରାଶି ବ୍ୟକ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ 27 ସେପ୍ଟେମ୍ବର କିଛି ପଦୋନ୍ନତିର ସମ୍ଭାବନା ବନିବ। ଯେଉଁ କ୍ଷେତ୍ର ଅଛନ୍ତି, ସେହି କ୍ଷେତ୍ରରେ କିଛି ଉନ୍ନତି କରିବାର ସମ୍ଭାବନା ବନିବ। ବିଶେଷ କରି 27 ସେପ୍ଟେମ୍ବର ଠାରୁ ଆପଣଙ୍କ ଜୀବନରେ ଏହି ସବୁ କ୍ଷେତ୍ରରେ ଶୁଭ ପରିଣାମ ଦେଖିବାକୁ ପାଇବେ। କୁମ୍ଭ ରାଶି ବ୍ୟକ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ପାଇଁ 9 ସେପ୍ଟେମ୍ବର ବହୁତ ହିଁ ଭଲ ରହୁଅଛି। ବିଶେଷ କରି ଅର୍ଥ ଲାଭର ଦିନ ରହିବ ଏହି ଦିନ। ନିଶ୍ଚିନ୍ତ ଦେଖିବେ, ସେ 9 ସେପ୍ଟେମ୍ବର ଉପରେ ମଧ୍ୟ ମୁଁ ଭିଡ଼ିଓ ଆଣିକରି ଆସିପାରେ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପୁରୁଣା ନିବେଶରୁ ଆପଣଙ୍କୁ କିଛି ଲାଭ ମିଳିବ। ଯାହା କିଛି ଧନକୁ ନେଇ କିଛି ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ବିଶେଷ ରୂପେ ମନେ ରଖିଥାନ୍ତୁ, 9 ସେପ୍ଟେମ୍ବରକୁ ଯାହା ବି କିଛି କରିବେ ଧନର କ୍ଷେତ୍ରକୁ ନେଇ, ନିଶ୍ଚିନ୍ତ ସେଥିରେ ଲାଭ ରହିବ। ବହୁତ ଦିଗରୁ ଆପଣଙ୍କୁ ଲାଭ ଏହି ଦିନଠାରୁ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ମୀନରାଶି ବ୍ୟକ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ 11 ସେପ୍ଟେମ୍ବର ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିପାରେ। ମନୋକାମନା ପୂର୍ଣ୍ଣ ହେବାର କିଛି ସୁଯୋଗ ଆସିବ। ଆପଣଙ୍କର କିଛି ମନର ଇଚ୍ଛା, ବହୁତ ଦିନ କିଛି ଇଚ୍ଛା, ଏହି ଦିନଠାରୁ ଆପଣଙ୍କର ଏହି ଦିନ କିଛି ମନୋକାମନା ପୂର୍ଣ୍ଣ ହୋଇପାରେ କିମ୍ବା ଏହି ଦିନଠାରୁ ସେହି ବିଷୟରେ କିଛି ଅଗ୍ରଗତି ଆପଣ ଲାଭ କରିପାରିବେ। ତା ସହିତ ଆସନ୍ତାକାଲି ମଧ୍ୟ ଜାଣିବା କି ସେପ୍ଟେମ୍ବର ମାସର କେଉଁ କେଉଁ ଡେଟ୍ ଆପଣ ବିଶେଷ କରି ସାବଧାନ, ସତର୍କ ରହିବେ। ତାହାକୁ ମଧ୍ୟ ଲେଖିକି ରଖନ୍ତୁ। ଆପଣଙ୍କ ମନରେ କିଛି ପ୍ରଶ୍ନ ଥିଲେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 29 ଅଗଷ୍ଟ 2026, ଦିନ ଶନିବାର, ଭାଦ୍ରବ ମାସ କୃଷ୍ଣପକ୍ଷ ସିଂହ 13 ଦିନ। ଆଜିର ତିଥି ଓ ନକ୍ଷତ୍ର: ପ୍ରତିପଦା ଦିବା 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ର ନକ୍ଷତ୍ର ରାତ୍ର 3 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ରାତ୍ର 9 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 31 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 3 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟାରାଶିମାନଙ୍କର ଘାତବାର ଓ ଆଜି ଧନୁରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 51 ମିନିଟ୍ ଠାରୁ ଦିବା 12 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ଦିବା 3 ଘଣ୍ଟା 27 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 15 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ଓ ଦିବା 9 ଘଣ୍ଟା 57 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ ଏବଂ ଆଜି ଆପଣ କ'ଣ ଏପରି ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ, ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ଆଶା ଓ ସକାରାତ୍ମକ ଶକ୍ତିର କିଛି ସନ୍ଦେଶ ନେଇକରି ଆସୁଅଛି। ସକାଳୁ ସକାଳୁ ମନ ମଧ୍ୟରେ ଏକ ଅଜଣା ଆତ୍ମବିଶ୍ୱାସ ଆସିବ, ଯେଉଁଥିପାଇଁ ଆପଣଙ୍କର ଦିନଟି ଭଲରେ କଟିବ। ଆଜି ଆପଣଙ୍କର ଆଖପାଖର ପରିବେଶ ଶାନ୍ତ ଓ ସହଜ ରହିବ। ଘରେ ଓ ବାହାରେ ଲୋକମାନେ ଆପଣଙ୍କୁ ବୁଝିବେ, ଆପଣଙ୍କୁ ସମର୍ଥନ କରିବେ, ଯାହା ଆପଣଙ୍କ ମନକୁ ଖୁସିରେ ଭରିବ। ସ୍ୱାସ୍ଥ୍ୟର କ୍ଷେତ୍ରଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣ ସତେଜ ଅନୁଭବ କରିବେ। ପୁରୁଣା କ୍ଳାନ୍ତି କିମ୍ବା ଚିନ୍ତା ଧୀରେ ଧୀରେ ଆଜି କମିବ। ଶରୀର ଓ ମନ ଦୁଇଟି ଯାକ ଆଜି ଶକ୍ତିଶାଳୀ ଲାଗିବ ଆପଣଙ୍କୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଧ୍ୟାନ ଓ ଅଗ୍ରଗତିର ଦିନ ରହିବ। ପଢ଼ାପଢ଼ିରେ ମନ ଲାଗିବ। ଯାହା ବୁଝିପାରୁନଥିଲେ, ସେଥିରେ ସ୍ପଷ୍ଟତା ଆସିବ। ଶିକ୍ଷକଙ୍କର ସହଯୋଗ ମିଳିବ। ଧନ ଦିଗରେ ଆଜି ଛୋଟ ଛୋଟ ଲାଭର ଯୋଗ ବନୁଅଛି। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଭଲ ରହୁଅଛି। କିଛି ନୂତନ ସୁଯୋଗ ଆପଣ ପାଇପାରନ୍ତି। ଗ୍ରାହକଙ୍କ ସହିତ ଭଲ ସମ୍ପର୍କ ରହିବ। ଦିନର ଶେଷ ଆଡ଼କୁ ଆପଣଙ୍କୁ ଧନର କ୍ଷେତ୍ରରେ ସନ୍ତୋଷ ଦେଖାଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର କାମକୁ ମୂଲ୍ୟାୟନ ମିଳିବ। ଉଚ୍ଚ ପଦସ୍ଥ ଅଧିକାରୀମାନେ ଆପଣଙ୍କର କାମକୁ ଦେଖି ପ୍ରଶଂସା କରିପାରନ୍ତି। ଆଜି ଆପଣଙ୍କ ପାଇଁ ଏକ ବିଶେଷ କଥା ହେଉଛି, ଆପଣ ଆପଣଙ୍କର ନିଜର ନିଷ୍ପତ୍ତି ଉପରେ ଆଜି ଭରସା ରଖନ୍ତୁ। ଅନ୍ୟମାନଙ୍କର କଥା ଶୁଣନ୍ତୁ, କିନ୍ତୁ ନିଜ ନିଷ୍ପତ୍ତି ଯାହା ବି ହେଉନା କାହିଁକି, ତାହା ନିଜର ନିଜର ନିଷ୍ପତ୍ତିକୁ ଆଜି ଯଦି ଆପଣ କାର୍ଯ୍ୟ ଲଗାଉଛନ୍ତି, ସେଥିରେ ସଫଳତା ପାଇବେ। ଦିନର ମଧ୍ୟଭାଗରେ କିଛି ନୂତନ ସମ୍ପର୍କ ଗଢ଼ି ଉଠିପାରେ ଆପଣଙ୍କୁ, ଯାହା ଆଗକୁ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସନ୍ଧ୍ୟା ସମୟରେ ଶାନ୍ତି ଓ ପରିବାର ସହିତ ଖୁସିରେ ସମୟ କାଟିବେ। ଆଜି ଆପଣ ଯେଉଁ ଲୋକଙ୍କୁ ଦେଖିବେ, ସେମାନଙ୍କ ମଧ୍ୟରୁ ଜଣେ ଆପଣଙ୍କର ଭବିଷ୍ୟତ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ସମ୍ପର୍କକୁ ମୂଲ୍ୟ ଦିଅନ୍ତୁ। ଆଜି ଜଣେ ନିକଟ ଲୋକଙ୍କର ମିଠା କଥାରେ ଅନ୍ଧ ଭାବେ ଭରସା କରିବେନି। ସେଥିରେ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ଆପଣ ଟିକେ ଧୋକା ପାଇପାରନ୍ତି। ସମସ୍ତ ଦିଗରୁ ଆଜିର ଦିନଟି ସକାରାତ୍ମକ ରହିବ। ଆପଣଙ୍କର ମନର ଶକ୍ତି ଆପଣଙ୍କୁ ଆଗକୁ ନେବ। କିଛି ନୂତନ ଆଶାରେ ଆପଣ ଆଜି ଭରି ହୋଇ ରହିବେ। ଜୀବନକୁ ଉନ୍ନତ କରିବା ପାଇଁ କିଛି ଆପଣ ଆଜି ନିୟମ କରିପାରନ୍ତି, କିଛି ପ୍ରତିଜ୍ଞା ନେଇପାରନ୍ତି। ତେବେ ସବୁ ଆଜି ଭଲ ଥିଲେ ମଧ୍ୟ ଦୁଇଟି କଥା ମନେ ରଖନ୍ତୁ। ଅତି ଭରସା ଆଜି କାହା ଉପରେ କରିବେ ନାହିଁ। ଅବିବେକ ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘର ବାହାରେ କଳସଟିଏ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶାନ୍ତି ଓ ସ୍ଥିରତାର ଏକ ସୁନ୍ଦର ସନ୍ଦେଶ ନେଇକରି ଆସୁଅଛି। ସକାଳୁ ସକାଳୁ ମନ ହାଲକା ରହିବ, ସୁସ୍ଥ ଲାଗିବ, ଯାହା ଦିନଟିକୁ ସୁନ୍ଦର କରିବ। ଆଖପାଖର ପରିବେଶ ଆଜି ସୁମଧୁର ରହିବ। ପରିବାର ଓ ନିକଟର ଲୋକମାନଙ୍କ ସହିତ ମନମିଳାପ ବଢ଼ିବ, ଯାହା ଆପଣଙ୍କର ହୃଦୟକୁ ଖୁସିରେ ଭରିଦେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଭଲ ସମୟ ରହୁଅଛି। ଶରୀର ସୁସ୍ଥ ରହିବ, ମନ ସତେଜ ରହିବ। ଛୋଟ ଛୋଟ ଚିନ୍ତା ଆପଣଙ୍କୁ ଆଜି ବିଚଳିତ କରିପାରିବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଧୀରେ ଧୀରେ ହେଲେ ମଧ୍ୟ ଉନ୍ନତିର ଦିନ ରହୁଅଛି। ପଢ଼ାପଢ଼ିରେ ମନ ଲାଗିବ। ଆପଣ ନିଜ ପ୍ରୟାସରେ ସଫଳତା ଅନୁଭବ କରିପାରିବେ। ଧନର କ୍ଷେତ୍ର ମଧ୍ୟ ଆଜି ସେ କ୍ଷେତ୍ରଟି ଆଜି ସ୍ଥିରତା ଆପଣଙ୍କର ରହିବ। ଆପଣ ପୂର୍ବରୁ କରାଯାଇଥିବା ଚେଷ୍ଟାର ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିବ। ଅର୍ଥ ନେଇ ଆପଣଙ୍କର ମନରେ ଆଜି ସନ୍ତୋଷ ରହିବ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ନଜରରେ ଆପଣ ଆଜି ଆସିପାରନ୍ତି। ଆଜି ଆପଣ ନିଜ ମନର କଥା ଶୁଣିବା ପାଇଁ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ହିଁ ଶ୍ରେଷ୍ଠ। ଆଜି ଆପଣ ଗୋଟିଏ କଥା ମନେ ରଖନ୍ତୁ, ନିଜ ନିଷ୍ପତ୍ତି ହିଁ ଆପଣଙ୍କୁ ସଠିକ୍ ଦିଗକୁ ନେବ। ମନ ଶାନ୍ତି ରହିବ, ସନ୍ତୋଷ ଅନୁଭବ କରିବେ। ଆଜି ଆପଣଙ୍କର ଜୀବନରେ ଜଣେ ନୂତନ ଲୋକ ପ୍ରବେଶ କରିପାରନ୍ତି। ସେମାନେ ଆଗକୁ ଆପଣଙ୍କ ପାଇଁ ଉପକାରୀ ହେବେ। କିନ୍ତୁ ଆଜି କାହାର ଅଧିକ ପ୍ରଶଂସାରେ ଭାସିଯିବେନି। ସତ୍ୟକୁ ବୁଝି ଆଗକୁ ବଢ଼ିବା ପାଇଁ ଆଜି ଆପଣଙ୍କ ପାଇଁ କିଛି ସତର୍କତା ମଧ୍ୟ ରହୁଅଛି। ସମଗ୍ର ଦିନଟି ସନ୍ତୁଳନ ରହିବ, ସୁଖମୟ ରହିବ। ଆପଣ କିଛି ଆଧ୍ୟାତ୍ମ ସମ୍ପନ୍ନ ରହିବେ। କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଧର୍ମ ସ୍ଥାନ, ଦର୍ଶନୀୟ ସ୍ଥାନ ଆଜି ବୁଲିବାକୁ ଯାଇପାରନ୍ତି। ତା ସହିତ ଆଜି ଆପଣଙ୍କର ସହନଶୀଳତା ଆପଣଙ୍କୁ ସଫଳତା ଦେବ। ତେବେ ଆଜି ଦୁଇଟି କଥା ମନେ ରଖନ୍ତୁ। ଆଜି ଆପଣ କୌଣସି କଥାର ଅତି ଜିଦ୍ଦି କରିବେ ନାହିଁ ଓ ଅନାବଶ୍ୟକ ଚିନ୍ତା କେବେ ବି ଆଜି କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ନଡ଼ିଆ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆସନ୍ତୁ ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ କିଛି ନୂତନ ଚିନ୍ତା ଓ ସୃଜନଶୀଳତାର ଦିନ ରହୁଅଛି। ସକାଳୁ ମନ ଭିତରେ କିଛି ନୂତନ କରିବାର ଇଚ୍ଛା ଜାଗ୍ରତ ହେବ, ଯାହା ଆପଣଙ୍କୁ ଆଗକୁ ନେଇଯିବ। ଆଖପାଖର ପରିବେଶ ଆଜି ଆପଣଙ୍କର ପକ୍ଷ ରହିବ। ଲୋକମାନଙ୍କ ସହିତ ଆଲୋଚନା ଭଲ ହେବ। ଆପଣଙ୍କ କଥାକୁ ସମ୍ମାନ ମିଳିବ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆଜି ଆପଣଙ୍କର ବହୁତ ହିଁ ଭଲ ରହିବ। ସୁସ୍ଥ ଅନୁଭବ କରିବେ। ମନର ଚାପ କମିବ। ଶରୀର ହାଲକା ଲାଗିବ। ଦିନଟି ଉତ୍ସାହରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବୁଝିବାର ଦିନ। କଠିନ ବିଷୟ ମଧ୍ୟ ସହଜ ଲାଗିବ। କିଛି ନୂଆ ଶିଖିବାର ଆଗ୍ରହ ବଢ଼ିବ। ଆଜି ଦାମ୍ପତ୍ୟ ଜୀବନରେ ହସଖୁସିର ମାହୋଲ ରହିବ। ଦୁହେଁ ଦୁହିଁଙ୍କୁ ସମୟ ଦେବେ। ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟାପାରୀମାନେ ଆଜି କିଛି ନୂତନ ଡିଲ୍ କିମ୍ବା କିଛି ସୁଯୋଗ ପାଇପାରନ୍ତି, ଯାହା ଆଗକୁ ଭଲ ଲାଭ ଦେଇପାରେ ଏମାନଙ୍କୁ। ଚାକିରି କ୍ଷେତ୍ରରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆପଣଙ୍କୁ ସଫଳ କରିବ। ଅଧିକାରୀମାନେ ଆଜି ଆପଣଙ୍କୁ ଭରସା କରିପାରନ୍ତି। ଆଜି ନୂତନ ଲୋକଙ୍କ ସହିତ ପରିଚୟ ହେବାର ଯୋଗ ବନୁଅଛି। ସେମାନଙ୍କ ମଧ୍ୟରୁ କେହି ଆପଣଙ୍କ ପାଇଁ ଆଗକୁ ଉପକାରୀ ହେବେ। ଦିନର ମଧ୍ୟଭାଗରେ ଏକ ଭଲ ସମ୍ବାଦ ଆପଣଙ୍କ ମନକୁ ଖୁସି କରିବ। ଆଜି ଆପଣଙ୍କର ଏକ ଛୋଟ ନିଷ୍ପତ୍ତି ଆଗକୁ ବଡ଼ ପରିଣାମ ଦେଇପାରେ। ସେଥିପାଇଁ ଆଜି ଯାହା ବି ନିଷ୍ପତ୍ତି ନେଉଛନ୍ତି, ଭଲ ଭାବେ ନିଷ୍ପତ୍ତି ନେଇ ଆଗକୁ ବଢ଼ନ୍ତୁ। କିନ୍ତୁ ମନେ ରଖନ୍ତୁ, ଆଜି କାହାର ଅସ୍ପଷ୍ଟ କଥାରେ ଭ୍ରମିତ ହେବେ ନାହିଁ। ଯାହା ବୁଝିପାରୁନାହାନ୍ତି, ସେ କଥାରେ ଯିବେ ନାହିଁ। ସତ୍ୟକୁ ବୁଝି ନିଷ୍ପତ୍ତି ନିଅନ୍ତୁ। ସମଗ୍ର ଦିନଟି ଆଜି ଉତ୍ସାହ ଓ ସକାରାତ୍ମକତାରେ ଭରି ହୋଇ ରହିବ। ଆପଣଙ୍କର ଚେଷ୍ଟା ଆପଣଙ୍କୁ ସଫଳତା ଦେବ। ଦିନର ଶେଷ ଆଡ଼କୁ ମନେ ହେବ କି ଆଜି ଆପଣ ନିଜର ଲକ୍ଷ୍ୟ ଆଡ଼କୁ ଆଉ ଏକ ପାଦ ଆଗକୁ ବଢ଼ିଲେ। କିନ୍ତୁ ଆଜି ଦୁଇଟି କଥା ମନେ ରଖନ୍ତୁ। ଆଜି ଆପଣ ଅତି ଚିନ୍ତା କରିବେ ନାହିଁ ଏବଂ ଆଜି କୌଣସି ଖରାପ ଲୋକଙ୍କ ସହିତ ମିଶାମିଶି କରିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପିମ୍ପୁଡ଼ିମାନଙ୍କୁ କିଛି ଚିନି ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଗଭୀର ଭାବନା ଓ ମନରେ ଶାନ୍ତି ନେଇକରି ଆସୁଅଛି। ସକାଳୁ ସକାଳୁ ଆପଣ ନିଜ ମନକୁ ଭଲ ଭାବରେ ଆଜି ବୁଝାଇ ପାରିବେ। ଆଖପାଖର ପରିବେଶ ଆଜି ଆପଣଙ୍କୁ ସହଯୋଗ କରିବ। ପରିବାର ଓ ନିକଟର ଲୋକମାନଙ୍କର ଭଲ ପାଇବା ଆଜି ଆପଣଙ୍କୁ ଆତ୍ମବଳ ଦେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ ସାଧାରଣ ରହୁଅଛି। ମନ ଶାନ୍ତ ରଖନ୍ତୁ, ଶରୀର ମଧ୍ୟ ସୁସ୍ଥ ଅନୁଭବ କରିବେ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଧ୍ୟାନ ଓ ଅନୁଶାସନର ଦିନ ରହିବ। ପଢ଼ାରେ ମନ ଲାଗିବ, ଧୀରେ ଧୀରେ ହେଲେ ମଧ୍ୟ ଭଲ ଫଳ ମିଳିବ। ଧନ ଦିଗରେ ଆଜି ସ୍ଥିରତା ରହିବ। ଅଧିକ ଲାଭ ନହେଲେ ମଧ୍ୟ ଆପଣଙ୍କର ଆବଶ୍ୟକତା ସହଜରେ ପୂରଣ ହେବ। କୌଣସି ଧାର୍ମିକ ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ ବୁଝାମଣା ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସହଯୋଗୀ ସ୍ୱଭାବ ହିଁ ଆପଣଙ୍କୁ ଆଗକୁ ନେଇଯିବ। ଟିମ୍ ସହ କାମ କରିବାରେ ଆପଣଙ୍କୁ ସଫଳତା ମିଳିବ, ଏହି କଥାଟିକୁ ମନେ ରଖନ୍ତୁ। ଆଜି ଆପଣଙ୍କ ପାଇଁ ଗୋଟିଏ କଥା ହେଉଛି, ଗୋଟିଏ କଥା ମନେ ରଖନ୍ତୁ, ନିଜର ଭାବନାକୁ ଶକ୍ତିରେ ପରିଣତ କରନ୍ତୁ। ନିଜ ମନରେ ଯାହା ଭାବୁଛନ୍ତି ତାକୁ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଆଗକୁ ସଫଳତା ପ୍ରାପ୍ତ କରିବେ। ଦିନର ମଧ୍ୟଭାଗରେ କିଛି ଶୁଭ ସମ୍ବାଦ, କିଛି ସୁଖବର ପାଇପାରନ୍ତି, ଶୁଭ ଖବର ପାଇପାରନ୍ତି, ଯାହା ଆପଣଙ୍କର ମନକୁ ଖୁସିରେ ଭରିବ। ତା ସହିତ ସନ୍ଧ୍ୟା ସମୟରେ ପରିବାର ସହିତ ସମୟ କାଟିବେ ଅଲଗା, ସେଥିପାଇଁ କିଛି ଅଲଗା ଶାନ୍ତି ଆପଣ ଅନୁଭବ କରିବେ। ଆଜି ନିକଟ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଗଭୀର ହେବ, ଯାହା ଆପଣଙ୍କୁ ଭିତରୁ ଖୁସି ଦେବ। କିନ୍ତୁ ଆଜି ଅତି ଭାବୁକ ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ। ସନ୍ତୁଳିତ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ। ସମଗ୍ର ଦିନଟି ଆଜି ଶାନ୍ତି ଓ ସନ୍ତୋଷତାରେ କଟିବ। ଆପଣଙ୍କ ଭିତର ଶକ୍ତି ଆପଣଙ୍କୁ ଆଗକୁ ନେବ। ଆଜି ଆପଣ ଅନୁଭବ କରିପାରନ୍ତି କି ମୁଁ ଆଜି ହିଁ ନିଜକୁ ଜାଣିପାରିଲି। କିନ୍ତୁ ଆଜି ଦୁଇଟି କଥାକୁ ମନେ ରଖନ୍ତୁ। ଆଜି ଆପଣ ଅତି ଭାବୁକ ହୋଇ କାହାକୁ ନିଜର ମନର କଥା, ଲକ୍ଷ୍ୟ ବିଷୟରେ କହିବେ ନାହିଁ। ଅନାବଶ୍ୟକ ଚିନ୍ତା ଆଜି କରିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବିଷ୍ଣୁ ମନ୍ଦିରରେ କିଛି ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ସିଂହ ରାଶି। ଆଜିର ଦିନଟି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆତ୍ମବିଶ୍ୱାସ ଓ ଉଜ୍ଜ୍ୱଳତାର ଦିନ ରହିବ। ସକାଳୁ ସକାଳୁ ଆପଣ ନିଜକୁ ଶକ୍ତିଶାଳୀ ଓ ପ୍ରେରିତ ଅନୁଭବ କରିବେ। ଆଖପାଖର ପରିବେଶ ଆପଣଙ୍କର ପକ୍ଷ ରହିବ। ଲୋକମାନେ ଆପଣଙ୍କର କଥାକୁ ମାନିବେ, ଆପଣଙ୍କୁ ଗୁରୁତ୍ୱ ଦେବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଭଲ ଅନୁଭବ କରିବେ। ଶରୀର ଓ ମନ ଦୁଇଟି ଯାକ ଉର୍ଜାରେ ଭରି ହୋଇ ରହିବ। ଦିନଟି ସକ୍ରିୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ସଫଳତାର ଦିନ ରହିବ। ପଢ଼ାପଢ଼ିରେ ମନ ଲାଗିବ। ପରୀକ୍ଷା ପ୍ରସ୍ତୁତି ଯଦି ରହିଛନ୍ତି, ଭଲ ଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଧନର ଦିଗରେ ଆଜି ଲାଭର ଯୋଗ ରହୁଅଛି। ଆପଣଙ୍କର ପରିଶ୍ରମ ଆଜି ଫଳ ଦେବ। ଆର୍ଥିକ ଦିଗ ଆଜି ଶକ୍ତିଶାଳୀ ହେବାର ଅଛି। ଭାଗ୍ୟର ପ୍ରତିଶତ ଆଜି ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ସମର୍ଥନ ମିଳିବ। ଦୁହେଁ ଦୁହିଁଙ୍କୁ ବୁଝିବାରେ ଓ ଆଗକୁ ବଢ଼ିବାରେ ସହଯୋଗ କରିବେ। ବ୍ୟାପାରୀମାନେ ଆଜି ଭଲ ଲାଭ ଦେଖିବେ। ନୂତନ ଡିଲ୍ କିଛି କରିପାରନ୍ତି। ନୂତନ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଆଗକୁ ସଫଳ କରିବ। ଦିନର ମଧ୍ୟଭାଗରେ ଏକ ଭଲ ଖବର, ଶୁଭ ଖବର ଆଜି ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କର ମନକୁ ଖୁସିରେ ଭରିବ। ଆଜି କୌଣସି ଆଧ୍ୟାତ୍ମିକ ସ୍ଥାନ, ଭଗବାନଙ୍କର ଦର୍ଶନ ଆପଣ କରିପାରନ୍ତି। କୌଣସି ମନୋରମ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସନ୍ଧ୍ୟା ସମୟରେ ଆଜି ପରିବାର କିମ୍ବା ମିତ୍ରମାନଙ୍କ ସହିତ ଆନନ୍ଦରେ ସମୟ କାଟିବେ। ମନ ଖୁସି ରହିବ। ଆଜି ଜଣେ ପ୍ରଭାବଶାଳୀ ଲୋକଙ୍କ ସହିତ ପରିଚୟ ହେବାର ଯୋଗ ବନୁଅଛି। ସେମାନେ ଆପଣଙ୍କ ପାଇଁ ଉପକାରୀ ମଧ୍ୟ ରହିବେ। କିନ୍ତୁ ମନେ ରଖନ୍ତୁ, ଆଜି ଅହଙ୍କାରରୁ ଦୂରେଇ ରୁହନ୍ତୁ। ସମ୍ମାନ ସହ କାମ ଯଦି କରୁଛନ୍ତି, ଆଗକୁ ଆପଣଙ୍କୁ ଭଲ ଫଳ ମିଳିବ। ସମଗ୍ର ଦିନଟି ଆଜି ସଫଳତା ଓ ସକାରାତ୍ମକତାରେ ଭରି ହୋଇ ରହିବ। ଆପଣଙ୍କର ଶକ୍ତି ଆପଣଙ୍କୁ ଆଗକୁ ନେବ। ଦିନ ଶେଷରେ ମନେ ହେବ କି ଆପଣ ଆଜି କିଛି ବଡ଼ କାମ କରିପାରିଲେ। ତେବେ ଦୁଇଟି କଥା ଆଜି ମନେ ରଖନ୍ତୁ। ଆଜି ଆପଣ କୌଣସି ପରିସ୍ଥିତିରେ ଅହଙ୍କାର କରନ୍ତୁ ନାହିଁ ଏବଂ ଅତି ଆତ୍ମବିଶ୍ୱାସ କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗରିବ ଅସହାୟଙ୍କୁ ଧଳା ରଙ୍ଗର ମିଠା ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କନ୍ୟା ରାଶି। ଆଜିର ଦିନ ଏକ ସଫଳତାର ଦିନ ରହିବାର ଅଛି। ସକାଳୁ ସକାଳୁ ମନ ଆପଣଙ୍କର ସ୍ପଷ୍ଟ ରହିବ। କାମକୁ ଠିକ୍ ଭାବରେ ପ୍ଲାନ୍ କରିପାରିବେ। ଆଖପାଖର ପରିବେଶ ଆଜି ସହଜ ଓ ସହଯୋଗୀ ରହିବ। ଲୋକମାନେ ଆପଣଙ୍କର ମତକୁ ମୂଲ୍ୟ ଦେବେ, ଆପଣଙ୍କୁ ସମର୍ଥନ କରିବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଭଲ ଆପଣ ଅନୁଭବ କରିବେ। ନିଜର ରୁଟିନ୍ ଠିକ୍ ରଖୁଛନ୍ତି ତ ଉତ୍ସାହ ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଧ୍ୟାନ ଓ ପରିଶ୍ରମର ଦିନ। ଆପଣଙ୍କର କାମ ପ୍ରତି ଫୋକସ୍ ହିଁ ଆପଣଙ୍କୁ ଭଲ ଫଳ ଦେବାର ଅଛି। ଧନ ଦିଗରେ ଆଜି ଲାଭ ସ୍ଥିର ରହିବ। ଯେପରି ଚାଲିଥିଲା ସେପରି ଚାଲିବ। ଆଜି ଯଦି ଅର୍ଥ ନେଇ କୌଣସି ଯୋଜନା କରୁଛନ୍ତି ଧନକୁ ନେଇ, ତେବେ ସେହି ଯୋଜନା ସଫଳ ହେବ। ପ୍ରେମ ଜୀବନରେ ଆଜି ସରଳତା ଓ ସତ୍ୟତା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ଶାନ୍ତି ବିରାଜମାନ କରିବ। ଦୁହେଁ ଦୁହିଁଙ୍କୁ ସମର୍ଥନ କରିବେ। ବ୍ୟାପାରୀମାନେ ଆଜି ନିଜ ଯୋଜନା ଅନୁସାରେ କାମ କରିପାରିବେ। ଆଜି ଆପଣଙ୍କ ପାଇଁ ଗୋଟେ କଥା ହେଉଛି, ଆପଣ ମନେ ରଖନ୍ତୁ କି ଛୋଟ ଛୋଟ ଜିନିଷକୁ ମଧ୍ୟ ଆଜି ଅଧିକ ଗୁରୁତ୍ୱ ଦିଅନ୍ତୁ। ସନ୍ଧ୍ୟା ସମୟରେ ଆପଣ ନିଜ ପାଇଁ କିଛି ସମୟ ଦେଇପାରନ୍ତି, ଯାହା ମନକୁ ଶାନ୍ତି ଦେବ। ଆଜି ଜଣେ ଅଭିଜ୍ଞ ଲୋକଙ୍କ ସହିତ ଆଲୋଚନା ଆପଣଙ୍କୁ ନୂତନ ଦିଗ ଦେଖାଇପାରେ, ଏହି କଥାକୁ ମନେ ରଖନ୍ତୁ। କୌଣସି ବି ଆଜି ବୁଲାବୁଲି କରିବାକୁ ଯାଇପାରନ୍ତି, ଧାର୍ମିକ ସ୍ଥାନକୁ ଯାଇପାରନ୍ତି, କୌଣସି ଯାତ୍ରା କରିପାରନ୍ତି। ପ୍ରତ୍ୟେକ ଯାତ୍ରା ଆଜି ଆପଣଙ୍କର ସଫଳ ହେବ। ତେବେ ଆଜି ମନେ ରଖନ୍ତୁ, ଅତି ଖୁସିରେ କେବେ ବି ଅଟକି ଯିବେନି। ଆଜି ମୁଖ୍ୟ କଥା ଯାହାକି ଆପଣଙ୍କ ଲକ୍ଷ୍ୟ, ସେଥିପ୍ରତି ମଧ୍ୟ ଆଜି ଧ୍ୟାନ ଦେବେ। ସମଗ୍ର ଦିନଟି ଆଜି ସଫଳ ଓ ସନ୍ତୋଷଜନକ ରହିବ। ଆପଣଙ୍କର ପରିଶ୍ରମ ଆପଣଙ୍କୁ ଫଳ ଦେବ। ଆଜି ଦିନର ଶେଷରେ ମନେ ହେବ, ଯାହା ଆପଣ ଭାବିଥିଲେ ଆଜି ସେହି କାମକୁ ଠିକ୍ ରୂପେ କରିପାରିଲେ। ତେବେ ଆଜି ଦୁଇଟି କଥାକୁ ମନେ ରଖନ୍ତୁ। ଆଜି ଆପଣ କୌଣସି ବିଷୟକୁ ନେଇ ଅତି ଚିନ୍ତା କରିବେ ନାହିଁ ଏବଂ କାହା ଉପରେ ଆଜି ଅତି ସନ୍ଦେହ କରିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଘରର ଐଶାନ୍ୟ କୋଣରେ ଗୋଟିଏ ପାତ୍ରରେ ଜଳ ଭରିକି ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତୁଳା ରାଶି। ଆଜିର ଦିନ ଆପଣଙ୍କ ପାଇଁ ସନ୍ତୁଳନ ଓ ସୁନ୍ଦର ସମନ୍ୱୟର ଦିନ ରହିବାର ଅଛି। ସକାଳୁ ସକାଳୁ ମନ ଶାନ୍ତ ରହିବ। ଆପଣ ନିଜ କାମକୁ ସୁନିୟୋଜିତ ଭାବରେ କରିପାରିବେ। ଆଖପାଖର ପରିବେଶ ଆଜି ଖୁସି ଓ ଆନନ୍ଦରେ ଭରି ହୋଇ ରହିବ। ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଆହୁରି ଆଜି ମଜବୁତ ହେବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଭଲ ଅନୁଭବ କରିବେ। ଶରୀର ଓ ମନ ଦୁଇଟି ଯାକ ଆଜି ଠିକ୍ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ସଫଳତାର ଦିନ। ପଢ଼ାପଢ଼ିରେ ଧ୍ୟାନ ଲାଗିବ ଓ ଆପଣଙ୍କର ପ୍ରୟାସ ଫଳ ଦେବ ଆଜି ଆପଣଙ୍କୁ। ଧନ ଦିଗରେ ଆଜି ଏକ ସୁନ୍ଦର ଅବସର ଆପଣଙ୍କ ପାଖକୁ ଆସିପାରେ। ପ୍ରେମ ଜୀବନରେ ଆଜି ମାଧୁର୍ଯ୍ୟ ବଢ଼ିବ। ସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆପଣଙ୍କର ମନ ଖୁସିରେ ଭରି ହୋଇ ରହିବ। ସହକର୍ମୀମାନେ ଆପଣଙ୍କୁ ଆଜି ସମର୍ଥନ କରିବେ। ଆଜି ଆପଣଙ୍କ ପାଇଁ ଗୋଟିଏ କଥା ମନେ ରଖିବାର ଅଛି କି ଆପଣ ପ୍ରତ୍ୟେକ କାମରେ ସନ୍ତୁଳନ ରଖନ୍ତୁ। ଏହା ଆପଣଙ୍କୁ ସଠିକ୍ ନିଷ୍ପତ୍ତି ଦେବ। ଦିନର ମଧ୍ୟ ଭାବରେ ଏକ ଭଲ ସମ୍ବାଦ ଆପଣଙ୍କୁ ଖୁସି କରିପାରେ। କିଛି ଶୁଭ ଖବର ପାଇପାରନ୍ତି। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ସନ୍ଧ୍ୟା ସମୟରେ ମିତ୍ର କିମ୍ବା ପରିବାର ସହିତ ଆନନ୍ଦରେ ଆପଣ ଆଜି ସମୟ କାଟିବେ। ମନ ହାଲକା ହେବ। ଆଜି ଜଣେ ନୂତନ ଲୋକଙ୍କ ସହିତ ପରିଚୟ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିପାରେ। କିନ୍ତୁ ଆଜି ମନେ ରଖନ୍ତୁ, ଆଜି କୌଣସି ବି କାମରେ ଆଜି ଅତି ଦ୍ୱିଧାରେ ପଡ଼ିବେ ନାହିଁ, ଅତି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ସମୟରେ ନିଷ୍ପତ୍ତି ନେବା ହିଁ ଆପଣଙ୍କ ପାଇଁ ଆଜି ଜରୁରୀ ରହୁଅଛି। ଆଜିର ସମଗ୍ର ଦିନଟି ସମନ୍ୱୟ ଓ ସକାରାତ୍ମକତାରେ ଭରି ହୋଇ ରହିବ। ଆପଣଙ୍କର ଧୈର୍ଯ୍ୟ ହିଁ ଆଜି ଆପଣଙ୍କୁ ଆଗକୁ ନେବ। ଦିନର ଶେଷ ଆଡ଼କୁ ମନେ ହେବ କି ଆଜି ଆପଣ ନିଜକୁ ବୁଝିପାରିଛନ୍ତି। କିନ୍ତୁ ଆଜି ଦୁଇଟି କଥା ମନେ ରଖନ୍ତୁ। ଆଜି ଆପଣ କୌଣସି ବି କଥାକୁ, କୌଣସି ବି କାର୍ଯ୍ୟକୁ ନେଇ ଅତି ସନ୍ଦେହ କରିବେ ନାହିଁ, ଦ୍ୱନ୍ଦ୍ୱ ମଧ୍ୟରେ ରହିବେ ନାହିଁ, ଦ୍ୱନ୍ଦ୍ୱ ମଧ୍ୟ ରହିବେ ନାହିଁ ଏବଂ ଅନିଶ୍ଚିତତା ଭିତରେ ରହିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋମାତାଙ୍କୁ କିଛି ସବୁଜ ଘାସ କିମ୍ବା କିଛି ଶାଗ ବିଡ଼ା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ବିଛା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ଗଭୀର ଚିନ୍ତା ଓ ଭିତରୁ ଶକ୍ତିର ଉତ୍ସର ଦିନ ରହିବ। ସକାଳୁ ଆପଣ ନିଜର ଲକ୍ଷ୍ୟକୁ ଆଉ ସ୍ପଷ୍ଟ ଭାବରେ ଦେଖିପାରିବେ। ନିଜକୁ ପରିବର୍ତ୍ତନ କରିବା ପାଇଁ, ନିଜ ଜୀବନରେ କିଛି ଭଲ ପରିବର୍ତ୍ତନ ଆଣିବା ପାଇଁ କିଛି ଆଜି ନିଷ୍ପତ୍ତି ନେଇପାରନ୍ତି। ଆଖପାଖର ପରିବେଶ ଆଜି ଆପଣଙ୍କୁ ସହଯୋଗ କରିବ, କିନ୍ତୁ ଆପଣ ନିଜର ନିଜସ୍ୱ ଦୁନିଆରେ ଅଧିକ ଆଜି ଧ୍ୟାନ ଦେବେ ଏବଂ ସେଠାରୁ ହିଁ ଶକ୍ତି ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ମନ ଯଦି ଶାନ୍ତ ରଖୁଛନ୍ତି, ଶରୀର ମଧ୍ୟ ଆଜି ସୁସ୍ଥ ଆଜି ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଗଭୀର ଧ୍ୟାନର ଦିନ। ପଢ଼ାପଢ଼ିରେ ମନ ଲାଗିବ। କଠିନ ବିଷୟକୁ ମଧ୍ୟ ବୁଝିପାରିବେ। ଧନ ଦିଗରେ ଆଜି ଗୁପ୍ତ ଭାବରେ କିଛି ଲାଭ ମିଳିପାରେ। ଆଜି ଆପଣଙ୍କର କୌଣସି ଯୋଜନା ଧୀରେ ହେଲେ ମଧ୍ୟ ସଫଳ ହେବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ବଢ଼ିବ। ଦୁହେଁ ଦୁହିଁଙ୍କୁ ଭଲ ଭାବରେ ଆଜି ବୁଝିପାରିବେ। ବେପାରୀମାନେ ଆଜି ଗୁପ୍ତ ଯୋଜନାରେ କାମ କରିପାରନ୍ତି, ଯାହା ଆଗକୁ ଆପଣଙ୍କୁ ବଡ଼ ସଫଳତା ଦେଇପାରେ। ଦିନର ମଧ୍ୟଭାଗରେ କିଛି ଭଲ ଅନୁଭବ ଆଜି ଆପଣ କରିପାରନ୍ତି। ଆପଣଙ୍କୁ କିଛି ନୂତନ ଶିକ୍ଷା ମିଳିପାରେ, ଯାହା ଆଗକୁ ଉପକାରୀ ହେବ। କେହି ଆପଣଙ୍କୁ ଭଲ କଥାଟିଏ କହିପାରେ, ଯାହାକି ଆପଣଙ୍କ ଜୀବନରେ କାମରେ ଆସିବ। ସନ୍ଧ୍ୟା ସମୟରେ ଏକାକୀ ବା ଶାନ୍ତ ଭାବରେ କିଛି ସମୟ କାଟନ୍ତୁ। ଆଜି ଆପଣଙ୍କୁ ତାହା ଆନନ୍ଦ ଦେବ। ଆଜି ଆପଣ କୌଣସି ଜଣେ ନିକଟ ଲୋକଙ୍କ ମଧ୍ୟରୁ ଏକ ନୂତନ ସତ୍ୟ ଆଜି ଆପଣ ଜାଣିପାରନ୍ତି, ଯାହା ଆପଣଙ୍କର ଭାବନାକୁ ବଦଳାଇ ଦେଇପାରେ। କିନ୍ତୁ ଆଜି ଅତି ସନ୍ଦେହ କାହାକୁ କରିବେ ନାହିଁ। ବିଶ୍ୱାସ ରଖିଲେ ସମ୍ପର୍କ ଆହୁରି ଭଲ ରହିବ। ସମଗ୍ର ଦିନଟି ଆଜି ଗଭୀରତା ଓ ଆତ୍ମବିଶ୍ୱାସରେ ଭରି ହୋଇ ରହିବ ଏବଂ ଆଜି ଆପଣଙ୍କର ଜୀବନଚର୍ଯ୍ୟା, ଦିନଚର୍ଯ୍ୟାକୁ ପରିବର୍ତ୍ତନ କରିବାର ଏକ ବହୁତ ଭଲ ଦିନଟିଏ, ଏ କଥାକୁ ମନେ ରଖନ୍ତୁ। ତା ସହିତ ଦୁଇଟି କଥା ମନେ ରଖନ୍ତୁ। ଆଜି ଆପଣ କାହା ଉପରେ ଅତି ସନ୍ଦେହ କରିବେ ନାହିଁ ଏବଂ ନିଜର ଲକ୍ଷ୍ୟ, ନିଜର କିଛି ଗୁପ୍ତ କଥା ଆଜି କାହାକୁ ବି କହିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଦିନଯାକ ଗୋଟିଏ ଲବଙ୍ଗଟିଏ ନିଜ ପାଖରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଉତ୍ସାହ ଓ ନୂତନ ଅନୁଭବର ଦିନ ରହିବ। ସକାଳୁ ସକାଳୁ ମନ ଭିତରେ କିଛି ନୂତନ କରିବାର ଇଚ୍ଛା ଜାଗ୍ରତ ହେବ। ଆଖପାଖର ପରିବେଶ ଆଜି ଖୋଲା ଓ ସକାରାତ୍ମକ ରହିବ। ଲୋକମାନଙ୍କ ସହିତ ଆପଣଙ୍କର ମିଶିବାର ଶୈଳୀ ଆଜି ସମସ୍ତଙ୍କୁ ଆକର୍ଷିତ କରିବ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ସତେଜ ଅନୁଭବ କରିବେ। ଶରୀର ଓ ମନ ଉତ୍ସାହରେ ଭରି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନୂତନ ଶିକ୍ଷାର ଦିନ। ଆପଣ କିଛି ନୂତନ କରିପାରିବେ ଓ ଆଗକୁ ବଢ଼ିପାରିବେ। ଧନ ଦିଗରେ ଆଜି ଆଶାଠାରୁ ଅଧିକ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କର ପ୍ରୟାସର ଆଜି ଫଳ ମିଳିବ ଆପଣଙ୍କୁ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ହେବ। ପ୍ରେମ ଜୀବନରେ ଆଜି କିଛି ମିଠା ମୁହୂର୍ତ୍ତ ଆସିପାରେ। ସାଥୀଙ୍କ ସହିତ ହସ ଖୁସିରେ ଆଜି ଆପଣ ସମୟ କାଟିବେ ଓ ସମ୍ପର୍କ ଆହୁରି ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ଓ ସମର୍ଥନ ରହିବ। ଦୁହେଁ ଦୁହିଁକୁ ବୁଝିପାରିବେ ଓ ଆଗକୁ ଏ ନେଇ କିଛି ଯୋଜନା କରିପାରନ୍ତି। ବେପାରୀମାନେ ଆଜି କିଛି ନୂତନ ସୁଯୋଗ ଧରିପାରନ୍ତି, ଯାହା ଆଗକୁ ଏମାନଙ୍କ ବେପାରକୁ ଲାଭବାନ କରିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ୱାଧୀନ ଭାବନା ଆପଣଙ୍କୁ ଟିକେ ଅଲଗା କରିପାରେ। ଅଧିକାରୀମାନେ ଆପଣଙ୍କୁ ନଜର ରଖିପାରନ୍ତି। ଆଜି ଆପଣଙ୍କ ପାଇଁ ଗୋଟିଏ କଥା ମନେ ରଖିବାର ଅଛି କି ଆଜି ଆପଣ କୌଣସି ଅବସରକୁ ହାତଛଡ଼ା କରନ୍ତୁ ନାହିଁ। ଯାହା ଆସୁଅଛି, ତାହାକୁ ଧରନ୍ତୁ। ଦିନର ମଧ୍ୟଭାଗରେ ଏକ ଭଲ ଖବର, ଶୁଭ ଖବର ଆଜି ମନକୁ ଖୁସି କରିବ। ସନ୍ଧ୍ୟା ସମୟରେ ମିତ୍ର କିମ୍ବା ପରିବାର ସହିତ ଆନନ୍ଦରେ ସମୟ କାଟିବେ। ଆଜି ଜଣେ ନୂତନ ଲୋକଙ୍କ ସହିତ ପରିଚୟ ଆପଣଙ୍କ ଜୀବନରେ ନୂତନ ଦିଗ ଆଣିପାରେ। କିନ୍ତୁ ଆଜି ମନେ ରଖନ୍ତୁ, କୌଣସି ବି ତରବରିଆ ହୋଇ ନିଷ୍ପତ୍ତି ଆଜି କିଛି ନେବେ ନାହିଁ। ଧୀରେ ଧୀରେ ଭଲସେ ଭାବିଚିନ୍ତି କୌଣସି ନିଷ୍ପତ୍ତି ନିଅନ୍ତୁ। ସମଗ୍ର ଦିନଟି ଆଜି ଉତ୍ସାହ ଓ ସକାରାତ୍ମକତା ଭରି ହୋଇ ରହିବ। ଆପଣଙ୍କର ଚେଷ୍ଟା ଆପଣଙ୍କୁ ଆଗକୁ ନେବ। ଦିନର ଶେଷ ଆଡ଼କୁ ମନେ ହେବ କି ଆଜି ଆପଣ କିଛି ନୂତନ ଅନୁଭବ କରିଛନ୍ତି। କିନ୍ତୁ ଆଜି ଆପଣ ମନେ ରଖନ୍ତୁ, ଦୁଇଟି କଥା ବିଶେଷ ମନେ ରଖନ୍ତୁ। ତରବର ହୋଇ କୌଣସି ନିଷ୍ପତ୍ତି ନେବେ ନାହିଁ ଏବଂ କାହା ମନରେ ଆଜି କଷ୍ଟ ଦିଅନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମଥାରେ କେଶରର ତିଳକ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମକର ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ପରିଶ୍ରମ ଓ ସ୍ଥିର ସଫଳତାର ଦିନ ରହିବ। ସକାଳୁ ସକାଳୁ ଆପଣଙ୍କର ମନ ଲକ୍ଷ୍ୟ ଉପରେ କେନ୍ଦ୍ରିତ ରହିବ। ପ୍ରତ୍ୟେକ କାମକୁ ଆଜି ଆପଣ ଗୁରୁତ୍ୱ ଦେବେ। ଆଖପାଖର ପରିବେଶ ଆଜି ଗମ୍ଭୀର ଓ ସହଯୋଗ ରହିବ। ଲୋକମାନେ ଆପଣଙ୍କ ପରିଶ୍ରମକୁ ମାନିବେ ଓ ସମର୍ଥନ କରିବେ। ସ୍ୱାସ୍ଥ୍ୟ ଦିଗରେ ଆଜି ସ୍ଥିରତା ରହିବ। ନିୟମିତ ଜୀବନଶୈଳୀ ଆପଣଙ୍କୁ ସୁସ୍ଥ ରଖିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅନୁଶାସନର ଦିନ ରହିବ। ଧୀରେ ଧୀରେ ପଢ଼ାରେ ଉନ୍ନତି ହେବ ଓ ଫଳ ମିଳିବ ଓ ଶୁଭ ଫଳ ମିଳିବ। ଧନ ଦିଗରେ ଆଜି ଲାଭ ସ୍ୱଳ୍ପ ରହିବ। ଆପଣଙ୍କର ପୂର୍ବରୁ କରାଯାଇଥିବା ଚେଷ୍ଟାରେ ଆଜି ଆପଣଙ୍କୁ ଫଳ ମିଳିବ। ପ୍ରେମ ଜୀବନରେ ଆଜି ସମ୍ମାନ ଓ ବୁଝାମଣା ବଢ଼ିବ। ସାଥୀଙ୍କ ସହିତ ସମ୍ପର୍କ ଶାନ୍ତ ଓ ମଜବୁତ ରହିବ। ଦାମ୍ପତ୍ୟ ଜୀବନରେ ଦାୟିତ୍ୱ ଓ ସମର୍ଥନ ଦୁଇଟି ଯାକ ଦେଖାଯିବ। ଗୃହରେ ସନ୍ତୁଳିତ ପରିବେଶ ରହିବ। ବ୍ୟାପାରୀମାନେ ଆଜି କିଛି ଯୋଜନା ଅନୁସାରେ କାମ କରିପାରନ୍ତି। ଧୀରେ ଧୀରେ ଲାଭ ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଓ ଦାୟିତ୍ୱବୋଧ ଆପଣଙ୍କୁ ଆଗକୁ ନେବ। ଅଧିକାରୀମାନେ ଆଜି ଆପଣଙ୍କୁ ଭରସା କରିବେ। ଆଜି ଆପଣଙ୍କ ପାଇଁ ବିଶେଷ କଥା ହେଉଛି କି ଆପଣ ଆଜି ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖନ୍ତୁ। ଧୀରେ ଧୀରେ ଆପଣଙ୍କର ଲକ୍ଷ୍ୟ ନିଶ୍ଚିନ୍ତ ପୂରଣ ହେବ। ସନ୍ଧ୍ୟା ସମୟରେ ଆଜି ଆପଣଙ୍କର ପରିବାର ସହିତ ଶାନ୍ତିରେ ସମୟ କଟିବ। ମନ ହାଲକା ରହିବ। ଆଜି ଜଣେ ଅନୁଭବୀ ଲୋକଙ୍କର ଉପଦେଶ ଆପଣଙ୍କ ଜୀବନର ଦିଗକୁ ବଦଳାଇ ଦେଇପାରେ, ଏହି କଥାକୁ ମନେ ରଖନ୍ତୁ। କିନ୍ତୁ ଆଜି କୌଣସି ବି କଥାକୁ ଅତି ଚିନ୍ତା କରିବେ ନାହିଁ। ଦ୍ୱନ୍ଦ୍ୱ ଭିତରେ ଆଜି କୌଣସି କଥା ରହିବେ ନାହିଁ। ନିଜ ଉପରେ ଭରସା ରଖନ୍ତୁ, ନିଜ ଲକ୍ଷ୍ୟ ଉପରେ ଭରସା ରଖନ୍ତୁ। ସମଗ୍ର ଦିନଟି ଆଜି ସ୍ଥିର ଓ ସଫଳତାମୟ ରହିବ। ଆପଣଙ୍କର ପରିଶ୍ରମ ଆପଣଙ୍କୁ ଫଳ ଦେବ। ଦିନର ଶେଷ ଆଡ଼କୁ ଆଜି ଆପଣ ଅନୁଭବ କରିପାରନ୍ତି କି ମୋର ଜୀବନର ଲକ୍ଷ୍ୟ କ'ଣ, ତାହା ମୁଁ ଆଜି ଜାଣିପାରିଲି। ଏହି କଥାକୁ ଆଜି ଅନୁଭବ କରିପାରନ୍ତି। ତେବେ ଆଜି ଦୁଇଟି କଥା ମନେ ରଖନ୍ତୁ। ଆଜି ଆପଣ କେବେ ମନରେ ନିରାଶା ଭାବ ଆଣିବେ ନାହିଁ ଏବଂ କୌଣସି ଭଲ ସୁଯୋଗ ଆସୁଅଛି ତ ଅତି ଚିନ୍ତା କରି କେବେ ବି ହାତଛଡ଼ା କରିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୃହ ମଧ୍ୟରେ କିଛି ଅଗୁର ସିଞ୍ଚନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କୁମ୍ଭ ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ନୂତନ ଭାବନା ଓ ଅନନ୍ୟ ଚିନ୍ତାଧାରାର ଦିନ ରହିବ। ସକାଳୁ ସକାଳୁ ଆପଣଙ୍କ ମନରେ କିଛି ଅଲଗା କରିବାର ଇଚ୍ଛା ଜାଗି ଉଠିବ। ଆଖପାଖର ପରିବେଶ ଆଜି ସକାରାତ୍ମକ ରହିବ। ଲୋକମାନେ ଆପଣଙ୍କର ଭିନ୍ନ ଭାବନାକୁ ସ୍ୱୀକାର କରିବେ ଓ ପ୍ରଶଂସା କରିବେ। ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଭଲ ଅନୁଭବ କରିବେ। ମନ ହାଲକା ରହିବ, ଶରୀର ସତେଜ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସୃଜନଶୀଳତାର ଦିନ ରହିବ। ନୂତନ ଭାବନା ଓ ନୂତନ ଶିକ୍ଷାରେ ଆଗ୍ରହ ବଢ଼ିବ। ଧନର ଦିଗରେ ଆଜି ନୂତନ ଅବସର କିଛି ଆସିପାରେ। ଆପଣଙ୍କର ଭିନ୍ନ ଚିନ୍ତାଧାରା ଆପଣଙ୍କୁ ଲାଭ ଦେଇପାରେ। ପ୍ରେମ ଜୀବନରେ ଆଜି ମିତ୍ରତା ଓ ବୁଝାମଣା ବଢ଼ିବ। ସାଥୀଙ୍କ ସହିତ ଖୋଲା ଭାବରେ ଆଜି କଥାବାର୍ତ୍ତା ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ସ୍ୱାଧୀନତା ଦୁଇଟି ଯାକ ରହିବ। ଦୁହେଁ ପରସ୍ପରକୁ ବୁଝିପାରିବେ। ବ୍ୟାପାରୀମାନେ ଆଜି ନୂତନ ଆଇଡ଼ିଆରେ କିଛି କାମ କରିପାରନ୍ତି, ଯାହା ଆଗକୁ ଆପଣଙ୍କୁ ଲାଭ ଦେବ। ଚାକିରି କ୍ଷେତ୍ରରେ ଆପଣଙ୍କ ନୂତନ ଭାବନା ଆପଣଙ୍କୁ ଅଲଗା ପରିଚୟ ଦେଇପାରିବ। ଆଜି ଆପଣଙ୍କ ପାଇଁ ଗୋଟିଏ କଥା ମନେ ରଖିବାର ଅଛି କି ଆପଣଙ୍କର ଭିନ୍ନତାକୁ ହିଁ ଆଜି ଶକ୍ତିରେ ପରିଣତ କରନ୍ତୁ। ଏହା ଆପଣଙ୍କୁ ଆଗକୁ ନେବ। ଦିନର ମଧ୍ୟ ଭାବରେ କିଛି ଆଜି ଆଶ୍ଚର୍ଯ୍ୟଜନକ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ, ଯାହା ଆପଣଙ୍କର ମନକୁ ଖୁସିରେ ଭରିଦେବ। ଆଜି ଜଣେ ନୂତନ ଲୋକଙ୍କ ସହିତ ପରିଚୟ ଆପଣଙ୍କ ଜୀବନରେ କିଛି ଭଲ ପରିବର୍ତ୍ତନ ଆଣିପାରେ। କିନ୍ତୁ ଗୋଟିଏ କଥା ଆଜି ମନେ ରଖନ୍ତୁ, ଆଜି ଆପଣ ଭୁଲ ବି ଆଳସ୍ୟତା କରନ୍ତୁ ନାହିଁ। ସମୟକୁ ଠିକ୍ ଭାବରେ ଆଜି ବ୍ୟବହାର କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ସମଗ୍ର ଦିନଟି ସୃଜନଶୀଳତା ଓ ସକାରାତ୍ମକତାରେ ଭରି ହୋଇ ରହିବ। ଆପଣଙ୍କର ଭିନ୍ନ ଚିନ୍ତାଧାରା ହିଁ ଆପଣଙ୍କୁ ଆଜି ସଫଳ କରିପାରେ। ଦିନର ଶେଷ ଆଡ଼କୁ ମନେ ହେବ କି ଆଜି ଆପଣ ନିଜର ଜୀବନରେ କିଛି ନୂତନ ଭାବନା ସୃଷ୍ଟି କରିଛନ୍ତି, କିଛି ନୂତନ ଲକ୍ଷ୍ୟ ଆଜି ଆପଣ ପାଇଛନ୍ତି। କିନ୍ତୁ ଦୁଇଟି କଥା ଆଜି ବିଶେଷ ରୂପେ ମନେ ରଖନ୍ତୁ। ଆଜି ଆଳସ୍ୟ କୌଣସି କ୍ଷେତ୍ରରେ କରିବେ ନାହିଁ ଏବଂ ଅନାବଶ୍ୟକ ଭାବରେ ବିଳମ୍ବ କୌଣସି କାମକୁ କରିବେ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ନାଲି ରଙ୍ଗର ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ ଓ ବାହାରେ ଥିବା ଦୀନଦୁଃଖୀଙ୍କୁ କିଛି ଧଳା ରଙ୍ଗର ମିଠା ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ମୀନରାଶି ବ୍ୟକ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ଶାନ୍ତି ଓ ଭାବନାର ସୁନ୍ଦର ସମନ୍ୱୟ ନେଇକରି ଆସିଅଛି। ସକାଳୁ ସକାଳୁ ମନ ଭିତରେ ଏକ ଅଲଗା ସନ୍ତୋଷ ଆଜି ଆପଣ ଅନୁଭବ କରିବେ। ଆଖପାଖର ପରିବେଶ ଆଜି ମୃଦୁ ଓ ସହଜ ରହିବ। ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମିଠା ହେବ ଓ ମନ ଖୁସି ରହିବ। ସ୍ୱାସ୍ଥ୍ୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ମନ ଶାନ୍ତ ରଖୁଛନ୍ତି ତ ଶରୀର ମଧ୍ୟ ଆଜି ସୁସ୍ଥ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନୂତନ ଚିନ୍ତା ଓ ଧ୍ୟାନର ଦିନ ରହିବ। ସୃଜନଶୀଳ ଭାବନା ଆସିବ। ଧନ ଦିଗରେ ଆଜି ସ୍ଥିର ଲାଭ ରହିବ। ଛୋଟ ଛୋଟ ଅବସର ଆଜି ଆପଣଙ୍କୁ ଆର୍ଥିକ ସହାୟତା ଦେଇପାରିବ। ପ୍ରେମ ଜୀବନ ଆଜି ମାଧୁର୍ଯ୍ୟ ବଢ଼ିବ। ସାଥୀଙ୍କ ସହ ଆଜି ସମୟ କାଟିବାରେ ଏକ ଅଲଗା ଖୁସି ଆପଣଙ୍କୁ ମିଳିବ ଓ ସମ୍ପର୍କ ଆହୁରି ଗଭୀର ହେବ। ଦାମ୍ପତ୍ୟ ଜୀବନରେ ସମ୍ମାନ ଓ ବିଶ୍ୱାସ ଆଜି ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଶାନ୍ତ ଓ ସୃଜନଶୀଳ ସ୍ୱଭାବ ଆପଣଙ୍କୁ ଆଗକୁ ନେବ। ଆଜି ଆପଣଙ୍କ ପାଇଁ ଗୋଟିଏ କଥା ହେଉଛି, ଆଜି ଆପଣ ନିଜର ମନର କଥାକୁ ଶୁଣନ୍ତୁ। ଏହା ଆପଣଙ୍କୁ ସଠିକ୍ ଦିଗ ଦେଖାଇବ। ଦିନର ମଧ୍ୟ ଭାବରେ ଆଜି କିଛି ଭଲ ସୁସମ୍ବାଦ ପାଇପାରନ୍ତି। ସନ୍ଧ୍ୟା ସମୟରେ ପରିବାର କିମ୍ବା ମିତ୍ରମାନଙ୍କ ସହିତ ଶାନ୍ତିରେ ସମୟ କାଟିବେ। ଆଜି ଜଣେ ନୂତନ ଲୋକଙ୍କ ସହିତ ପରିଚୟ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିପାରେ। କିନ୍ତୁ ଆଜି ଗୋଟିଏ କଥା ମନେ ରଖନ୍ତୁ, ଆଜି ଆପଣ ଅତି କଳ୍ପନା ଜଳ୍ପନାରେ ଭାସିଯିବେନି। ବାସ୍ତବତାକୁ ଆଜି ଧ୍ୟାନ ଦିଅନ୍ତୁ। ସମଗ୍ର ଦିନଟି ଆଜି ଶାନ୍ତି ଓ ସକାରାତ୍ମକତାରେ ଭରି ହୋଇ ରହିବ। ଆପଣଙ୍କର ଭିତର ଶକ୍ତି ଆପଣଙ୍କୁ ଆଗକୁ ନେବ। ଦିନର ଶେଷ ଆଡ଼କୁ ମନେ ହେବ କି ଆଜି ଆପଣ ନିଜକୁ ବୁଝିପାରିଲେ। ତେବେ ଆଜି ଦୁଇଟି କଥାକୁ ମନେ ରଖନ୍ତୁ। କୌଣସି ବି ଅବସର ଆଜି ହାତଛଡ଼ା କରନ୍ତୁ ନାହିଁ ଏବଂ ଆଜି ଜୀବନରେ ସକାରାତ୍ମକ ପରିବର୍ତ୍ତନ କିଛି ଆଣନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।